ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ ଗଳ୍ପ ଯାହା ମାନବ ସମାଜର ଉନ୍ନତି ପାଇଁ କାମରେ ଆସିବ। ଏହି ଗଳ୍ପ ମାଧ୍ୟମରେ ଲୋକମାନଙ୍କୁ ଦୟାଳୁ ସ୍ୱଭାବ ସମ୍ବନ୍ଧରେ କୁହାଯାଇଛି। ଆଶା କରୁଛି ଭିଡିଓଟି ଶେଷ ପର୍ଯ୍ୟନ୍ତ ଶୁଣିବେ। ଅନେକ ବର୍ଷ ପୂର୍ବେ ଓଡ଼ିଶା ପ୍ରଦେଶର ଯାଜପୁର ଜିଲ୍ଲାର ସାମନଗରଠାରେ ଜଣେ ରାଜା ଥିଲେ। ରାଜା ତାଙ୍କ ପ୍ରଜା ପ୍ରତି ଦୟାଳୁ ଥିଲେ। ରାଜାଙ୍କର ନୀତିଦିନିଆ କାମ ହେଉଛି ସେ ଗରିବ ଲୋକଙ୍କ ପାଖକୁ ଯିବେ ଏବଂ ଗରିବ ହେବାର କାରଣ ଓ ଗରିବୀ ବିଷୟରେ ଆଲୋଚନା କରିବେ। ଏହାପରେ ରାଜା ସେହି ଗରିବ ପ୍ରଜାଙ୍କୁ କେମିତି ସେ ଗରିବାରୁ ମୁକ୍ତି ପାଇବେ, କେମିତି ସେ ଅର୍ଥ ଅର୍ଜନ କରିବେ, କେମିତି ନିଜ ଜୀବନକୁ ସ୍ୱାଭିମାନର ସହ ବଞ୍ଚିବେ ସେ ବିଷୟରେ ଜ୍ଞାନ ଦେଉଥିଲେ। ରାଜା ଏହି କଥାରେ ବିଶ୍ୱାସ କରୁଥିଲେ ଯେ ଜଣେ ଗରିବକୁ ଅନେକ ଅର୍ଥ ଯୋଗାଇ ଦେବା ଦ୍ୱାରା ତାର ଦୁଃଖ ଦୂର କରିପାରିବ ନାହିଁ, ବରଂ ତାକୁ ଏହି ଶିକ୍ଷା ଦେବା ଦରକାର ଯେ ସେ ଯେମିତି ଅର୍ଜନ କରିବ। ତେଣୁ ରାଜା ସଦାବେଳେ ଏହି ଚେଷ୍ଟା କରନ୍ତି ଯେ ତାଙ୍କ ରାଜ୍ୟର ରାଜକୋଷ କ୍ଷୁଦ୍ରଶିଳ୍ପ ତିଆରି, ମାନବ ପ୍ରଯୁକ୍ତି ବିଦ୍ୟାରେ ଖର୍ଚ୍ଚ କରିବା ପାଇଁ। ସେ ଅନେକ କାରଖାନା ସ୍ଥାପନ, ଉର୍ବର ଚାଷଜମି ସୃଷ୍ଟି, ମାଛଚାଷ ପାଇଁ ପୋଖରୀ ଖୋଳା, ବୁଣାକାରଶାଳା ସ୍ଥାପନ, ବର୍ଜ୍ୟବସ୍ତୁ ପୁନର୍ବ୍ୟବହାର ଶିଳ୍ପକଳା ଇତ୍ୟାଦି ପ୍ରଜାମାନଙ୍କ ପ୍ରତି କରିଥିଲେ। ଦିନେ ସେ ରାଜ୍ୟ ବୁଲିବାକୁ ଯାଇଥିବା ସମୟରେ ଜଣେ ବୃଦ୍ଧ ଲୋକ ତାଙ୍କୁ ଭେଟିଲେ। ବୃଦ୍ଧଲୋକ ରାଜାଙ୍କୁ ଚତୁରତାର ସହ ଏକ ପ୍ରଶ୍ନ ପଚାରିଲେ, ରାଜନ, ଆପଣ ନିଜ ବ୍ୟକ୍ତିଗତ ସମ୍ପତ୍ତିକୁ ବିଶାଳ କରିବା ପାଇଁ ନ ଲାଗି କାହିଁକି ଏ ଗରିବ ପ୍ରଜାଙ୍କ ପଛରେ ସମୟ ନଷ୍ଟ କରୁଛନ୍ତି? ରାଜା ଉତ୍ତର ଦେଲେ, ମୋ ପାଖରେ ଥିବା ଧନ ମୋ ପରିବାର ଗୁଜାରଣ ପାଇଁ ଯଥେଷ୍ଟ, କିନ୍ତୁ ମୋର ପ୍ରକୃତ ଧନ ହେଉଛି ଜ୍ଞାନ, ଯାହାକି ବିଫଳ ହେବ ଯଦି ମୁଁ ଏହାକୁ ଗରିବ ଲୋକର ସେବାରେ ନ ଲଗେଇବି। ଦିନେ ରାଜାଙ୍କ ପାଖକୁ ଖବର ଆସିଲା ଯେ ତାଙ୍କ ରାଜ୍ୟର ଜଣେ ପ୍ରଜା ନିଜକୁ ଗରିବ ଦେଖେଇ ହେବାର ଅଭିନୟ କରି ଗରିବଙ୍କ ପାଇଁ ମିଳୁଥିବା ଦାନକୁ ନେଇଯାଇଛି। ଏ ବିଷୟରେ ରାଜା ଅନୁଧ୍ୟାନ କରି ଦରବାରକୁ ଏହି ଉପଦେଶ ଦେଲେ ଯେ ଗରିବ ତାକୁ କୁହାଯାଏନି ଯାହା ପାଖରେ ଧନ ନାହିଁ, ବରଂ ଗରିବ ତାକୁ କୁହାଯାଏ ଯେ ନିମ୍ନମାନର ମାନସିକ ବୃତ୍ତିକୁ ପାଳି ରଖିଥାଏ। ତେଣୁ ଏ ଲୋକଟି ହେଉଛି ସେହି ନିମ୍ନ ପ୍ରବୃତ୍ତି ଲୋକ ଯେ ନା ନିଜର କେବେ କାମରେ ଆସିବ ନା ଅନ୍ୟର। ଏହାଛଡ଼ା ଯେହେତୁ ଆମର କାର୍ଯ୍ୟଧାରା ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ଉଦ୍ଦିଷ୍ଟ, ତେଣୁ ମୁଁ ଦରବାରକୁ ଏହି ନିର୍ଦ୍ଦେଶ ଦେଉଅଛି କି ଏହି ଲୋକଟି ପାଖରୁ ସେ ନେଇଥିବା ଅର୍ଥକୁ ଫେରାଇ ଆଣି ତାକୁ ତା ପାପର ପ୍ରାୟଶ୍ଚିତ କରିବା ପାଇଁ ସେମିତି ଛାଡ଼ି ଦିଆଯାଉ। ପାରିବାରିକ ସ୍ତରରେ ରାଜାଙ୍କ ଘରେ ଏକ ସୁନ୍ଦର ବିଲେଇ ଛୁଆ ରହୁଥିଲା। ରାଜା ତାକୁ ବହୁତ ଯତ୍ନ ସହକାରେ ପାଳିଥିଲେ। ତା ପାଇଁ ସ୍ୱତନ୍ତ୍ର ଭାବେ କ୍ଷୀର ପ୍ରସ୍ତୁତ କରାଯାଏ, ଭଲ ପୋଷକ ଖାଦ୍ୟ ଓ କଣ୍ଢେଇ ଭଳି ସଜା ଯାଇଥାଏ ବିଲେଇକୁ। ଦିନେ ବିଲେଇଟି ରାଜକୁମାରୀଙ୍କ ସହ ଖେଳୁଥିବା ସମୟରେ ହଠାତ୍ ପାହାଚ ତଳକୁ ଖସିପଡ଼ିଲା ଏବଂ ଗଭୀର ଆଘାତ ଲାଗିଲା। ଏହାପରେ ଆହତ ବିଲେଇକୁ ଡାକ୍ତରଖାନା ନିଆଗଲା। ସେଠାରେ ତାକୁ ଅଧିକରୁ ଅଧିକ ଉପଚାର ଦିଆଗଲା, ଯାହା ଜଣେ ପ୍ରିୟ ବିଲେଇ ପାଇଁ କରାଯାଏ। ଯେହେତୁ ଭଗବାନଙ୍କ ଇଚ୍ଛା ଡାକ୍ତର ବିଲେଇ ଛୁଆକୁ ଭଲ କରିପାରିଲେ ନାହିଁ ଏବଂ ଶେଷରେ ସେ ପ୍ରାଣତ୍ୟାଗ କଲା। ଏହା ଦେଖି ରାଜା ଓ ସମ୍ପୂର୍ଣ୍ଣ ରାଜପରିବାର ଦୁଃଖରେ ଲୀନ ହୋଇଗଲେ। ରାଜା ବିଲେଇ ଛୁଆର ଭଲ ପାଇବାର ଅନୁଭୂତିକୁ ମନେ ପକାଇ ଅନେକ ଲୁହ ଝରାଇଲେ। ରାଜା ଘୋଷଣା କଲେ ଯେ ବିଲେଇ ଛୁଆର ମୃତ୍ୟୁଦିନଟିକୁ ପୋଷାଜୀବ ଦିବସ ଭାବରେ ସାରା ରାଜ୍ୟରେ ପାଳନ କରାଯିବ। ପ୍ରତିବର୍ଷ ଏହି ଦିନରେ ସାରା ରାଜ୍ୟର ପୋଷାଜୀବମାନଙ୍କୁ ସମ୍ମାନ ଦିଆଯିବା ସହ ତାଙ୍କୁ ଖାଦ୍ୟ ଏବଂ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ରହଣି ସ୍ଥଳର ସୁବ୍ୟବସ୍ଥା କରାଯିବ। ଏହି ସମ୍ବନ୍ଧିତ ସଚେତନତା ଯାତ୍ରା ମଧ୍ୟ କରାଯିବ, ଯାହା ପ୍ରଜାଙ୍କ ମଧ୍ୟରେ ପୋଷାଜୀବମାନଙ୍କର ଆମ୍ଭର ପାରିବାରିକ ଖୁସିରେ, ଆମ ପିଲାଛୁଆଙ୍କ ଖୁସିରେ ଭୂମିକା ବିଷୟରେ ଉଲ୍ଲେଖ କରିବ। ରାଜାଙ୍କ ବୟସ ହୋଇଯାଇଥାଏ। ଦିନେ ସେ ଅତ୍ୟନ୍ତ କମଜୋର ଓ ରୋଗିଣା ହୋଇ ଭାର ଦେଇ ବସିଥାନ୍ତି। ଏକାନ୍ତ ଅବସ୍ଥାରେ ଡେରି ହୋଇ କଷ୍ଟ ଯନ୍ତ୍ରଣା ଭୋଗୁଥିବା ସମୟରେ ହଠାତ୍ ତାଙ୍କ ନଜରକୁ ଆସିଲା ଏକ ଉଜ୍ଜ୍ୱଳ ଆଲୋକ ତାଙ୍କ ଆଡ଼କୁ ଅଗ୍ରସର ହେଉଛି। ଅନ୍ୟ କିଛି ଭାବିବା ପୂର୍ବରୁ ସେ ଆଲୋକରୁ ଏକ ଶବ୍ଦ ଶୁଣାଗଲା, ବ୍ୟସ୍ତ ହୁଅ ନାହିଁ, ତୁମ ମୃତ୍ୟୁକୁ ତୁମେ ଭୟ କର ନାହିଁ। ତୁମକୁ ତୁମ ମୃତ୍ୟୁ ପରେ ଦେବତାର ସ୍ଥାନ ମିଳିବ। ତୁମେ ସଂସାରକୁ ଆସି ଗରିବ ଦୁଃଖୀରଙ୍କୀଙ୍କ ସେବା କରିଛ, ତୁମେ ଗରିବ ଲୋକର ଲୁହ ପୋଛିଛ, ତୁମେ ଦିନହୀନକୁ ଖାଦ୍ୟ ଦେଉଛ, ତୁମେ ନିକମାକୁ କର୍ମଠ କରିଛନ୍ତି, ଏହା ତୁମର ଏକ ମହତ କାର୍ଯ୍ୟ। ଦେବତାରୂପୀ କାର୍ଯ୍ୟ କରିଥିବାରୁ ତୁମେ ଦେବତାର ସ୍ଥାନ ପାଇବ। ଯିଏ ଅନ୍ୟକୁ ସାହାଯ୍ୟ କରେ ସଦାବେଳେ ମୁଁ ତାର ସାହାଯ୍ୟ ପାଇଁ ଠିଆ ହୁଏ। ସଂସାରର ମଣିଷର ଭଲ କାମରେ ମୋର ଆଶୀର୍ବାଦ ଥାଏ ଏବଂ ଖରାପ କାମରେ ମୋର ଅଭିଶାପ ଥାଏ। ସର୍ବଶେଷରେ ଏହି ଗଳ୍ପର ଯଥାର୍ଥ ହେଉଛି ଅନ୍ୟକୁ ସାହାଯ୍ୟ କରନ୍ତୁ, ତୁମର ଦରକାର ବେଳେ ତୁମେ ସାହାଯ୍ୟ ପାଇବ। ଜୟ ଜଗନ୍ନାଥ।